मेष राशि संपर्क गुरुଙ୍କ कृपाରୁ କିଛି ଦିନ ହେଲା ଯାହା ଭାବୁଥିଲେ ତାହା ଆଜି ସହଜ ଓ ସୁବିଧାରେ ପାଇଯିବେ। ଶିଳ୍ପ ନିର୍ମାଣ ବାଣିଜ୍ୟ ପରିବହନ ଆନୁଷ୍ଠାନିକ କାମ ତଥା କର୍ମାରମ୍ଭ ପ୍ରଭୃତିରେ ଫଳ ପାଇବେ। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଉପକୃତ ହେବେ। ଆନୁଷ୍ଠାନିକ କ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ଉପୁଜିପାରେ। ଏବେ ଚାଲନ୍ତୁ ଜାଣିନେବା ବୃଷ ରାଶି ବିଷୟ। ରବି ଧନ ଭାବସ୍ଥ ହେତୁ ବନ୍ଧୁ କିମ୍ବା ସହଯୋଗୀଙ୍କ ସହୃଦୟତା ପାଇବାରେ ସାହାଯ୍ୟ କରିବ। ଆର୍ଥିକ ଉନ୍ନତି ସହ କଳା ସାହିତ୍ୟ କ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଘରୋଇ ଝାମେଲା କାରଣରୁ ମନ ଭଲ ରହିବ ନାହିଁ। ବ୍ୟବସାୟ ପରିବହନ ଲେଖାପଢା ଓ ପ୍ରଶାସନ ତଥା ପ୍ରକାଶନ କ୍ଷେତ୍ରରେ ଶୁଭ ଫଳ ପାଇବେ। ଏବେ ଚାଲନ୍ତୁ ଦେଖିନେବା ମିଥୁନ ରାଶି ସମ୍ପର୍କ। ବୁଧ ମୁଖ ଭାବସ୍ଥ ଯୋଗୁଁ ଲୋକପ୍ରିୟତା ବୃଦ୍ଧି ସହ ପାରିବାରିକ ଓ କର୍ମକ୍ଷେତ୍ରକୁ ସରସ ସୁନ୍ଦର କରିବାର ସହାୟକ ହେବ। ଦୈହିକ ଦୁର୍ବଳତା କର୍ମକ୍ଷେତ୍ରକୁ ମନ୍ଥର କରିବା ସହ ଆକସ୍ମିକ କଳହକୁ ଏଡ଼ାଇ ହେବ ନାହିଁ। ଆର୍ଥିକ ପରିସ୍ଥିତି